Hello friend, welcome back to my channel. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏତେ ସକାଳୁ ଉଠିକି, ମେକଅପ୍ ହେଇକି, କଳା କାଉ ଭଳିଆ ଶାଢ଼ୀ ପିନ୍ଧିକି ଆପଣ ସାମ୍ନାରେ କ'ଣ ପାଇଁ ବସିଛି, ଆପଣ ତ ଭାବୁଥିବେ ନା? ଆରେ, ଦିନ 12ଟା ହେଲାଣି, ଟିକେ ଘରଟାକୁ ଅନା। ଇଆଡ଼େ କହୁଛୁ ସକାଳେ ଉଠିଛୁ, ଲଜ୍ଜା ଲାଗୁନି? ହଉ ହେଲା, ଚାଲନ୍ତୁ ଲିଙ୍ଗରାଜ ମନ୍ଦିର ଯିବା, ପୂଜା କରିବାର ଅଛି। ଆଉ ଶାଶୁ ମାଆଙ୍କ ନାଁରେ ତ କରିବାର ଅଛି, କାହିଁକି ତାଙ୍କର ମାନସିକ ଥିଲା ତ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ରଥ କାମ ବି ଷ୍ଟାର୍ଟ ହେଇଗଲାଣି। ଚଲୋ। ডালাটা নিয়েছেন যারা ভোগ মা হাতে মেরে দিবে মা। ଫୋନ୍ ତ ଆଲାଉ ନଥିଲା, ଆମେ ବାହାରେ ରଖିକି ଯାଇଥିଲୁ। ଆଉ ଭିତର ପଟ ଆପଣଙ୍କୁ କ'ଣ ଦେଖେଇବି? ଏଇଟା ତ ନୂଆ ମନ୍ଦିର ନୁହେଁ ନା, ସମସ୍ତେ ତ ଦେଖିଥିବେ। ଯାଉ, ଭଲରେ ଭଲରେ ପୂଜାଟା ସରିଗଲା। ଏତେ ଥର ତ ଭୁବନେଶ୍ୱର ଯିବା ଆସିବା ହେଲାଣି, କିନ୍ତୁ ମନ୍ଦିରରେ ଥରଟେ ଇଚ୍ଛା ବି ହେଇନି କି ଦରକାର ବି ପଡ଼ିନି ଯିବା ପାଇଁ ଆଉ। ହଉ ଲୋ ମା, ତୁ କଣ ପାଇଁ ଯିବୁ? ତୁ ବା ଏକ ନମ୍ବର ପାପି। ପୂଜା ସାରି କ'ଣ କରିବୁ, ଡାଇରେକ୍ଟ ବଡ଼ ମା ଘରକୁ ପଳେଇଲୁ। ଆଉ ଆସୁ ଆସୁ ଦେଖିଲେ କ'ଣ ହେଇଛି, ଏମାନେ ପୁଣି ଗପରେ ଲାଗି ପଡ଼ିଲେଣି। ଲଞ୍ଚ ଟାଇମ୍ କାହାକୁ ଜଣା ନାହିଁ। ଗୋଟେ ବୋଲି ଭାଉଜ ରାଣୀ, ସିଏ ତାଙ୍କ ଆମର ଲଞ୍ଚ ପ୍ରିପାରେସନ୍ କରୁଛନ୍ତି। ମୁଁ ତାଙ୍କୁ ଆସିଲି ହେଲ୍ପ କରିବା ପାଇଁ। ହେଲ୍ପ କରିବି କ'ଣ, ମୋତେ କ୍ୟାମେରା ବା ଅଟକେଇ ରଖୁନି, ଭିଡ଼ିଓ କର, ଭିଡ଼ିଓ କର କହୁଛି। ତାପରେ ମୁଁ ତ ଘିରି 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 ଏଘର ସେଘର ହେଇକି ବୁଲିଲି। ଆଉ କ'ଣ କରିବି, କାମ ତ କିଛି ନାହିଁ। ଆଉ ତା ସହ ଆପଣଙ୍କୁ ଘର ବି ଦେଖେଇ ଦେଉଛି। ଆଉ ମୋର ଗୋଟେ ବୋଲି ପତି ଭୋକ ନ ସମ୍ଭାଳି ପାରି ଡ୍ରାଇଭରକୁ ଯାଇଛନ୍ତି ଡାକିବା ପାଇଁ। ଆଉ ସେମାନେ ଫାଷ୍ଟ ବ୍ୟାଚ୍ରେ ଖାଇଦେଲେ, ଦେନ୍ ସେକେଣ୍ଡ ବ୍ୟାଚ୍ରେ ଆମେ ଲେଡ଼ିଜ୍ ମାନେ ଖାଇକି ଶୋଇବାକୁ ଗଲୁ। ନା ନା, ମୁଁ ଏକା ଶୋଇବାକୁ ଯାଇଛି, ମୁଁ କୁମ୍ଭକର୍ଣ୍ଣ ତ ସେଥିପାଇଁ। ସେମାନେ ତ ଗପରେ ସବୁ ଲାଗି ପଡ଼ିଲେ, ଦେଖୁନାହାନ୍ତି। ତାପରେ ସନ୍ଧ୍ୟା ସମୟରେ ଇଚ୍ଛା ହେଲା ଟିକେ ସାଇବାବା ମନ୍ଦିର ଦର୍ଶନ କରିବା ପାଇଁ। ଏମିତିରେ ତ କେବେ ଯାଉନୁ, ତ ଗ୍ରୁପ୍ ହେଇକି ଗଲେ ତ ମଜା ଲାଗିବ। ସାଇ ତାପରେ ଦର୍ଶନ ସହିତ ବାବାଙ୍କର ଆଳତି ବି ହେଉଥିଲା, ଆଳତି ବି ଆମେ ଦେଖିକି ଆସିଲୁ। ତ ଏବେ ଟାଇମ୍ ହେଇଗଲା, ଆମେ ଘରକୁ ରିଟର୍ନ କରିବୁ। So bye bye.